ବୋହୂ କାହିଁକି ଛୁଆଟାକୁ ସକାଳୁ ସକାଳୁ ଏମିତି ମାରୁଛୁ? ସେ ଏ ବୟସରେ ଖେଳିବନି ତ କ'ଣ ଖାଲି ବହି ବସ୍ତାନି କାନ୍ଧରେ ପକାଇ ସ୍କୁଲ ଯାଉଥିବ? ଶାଶୁଙ୍କ କଥାରେ କଡ଼ା ଜବାବ ଆସିଲା। ଦେଖିବ ଆସ ବୋଉ, କାଉ କୋଇଲି ଉଠି ନଥିବେ ତୁମ ନାତି ଟୋକା ମୋତେ ନିଦରୁ ଉଠେଇ ଟାଣି ଟାଣି ନେଉଛି ସାଇକେଲ ପାଖକୁ। ରାତି ନ ପାହୁଣୁ ସାଇକେଲ। ପିଲାଟା ଦିନକୁ ଦିନ ପାଠ ନ ପଢ଼ି ଖାଲି ସବୁବେଳେ ସାଇକେଲ ସାଇକେଲ ହେଉଛି। ୟାଙ୍କୁ ମୁଁ କେତେଥର କହିଲିଣି ସେ ପୁରୁଣା ସାଇକେଲଟିକୁ କବାଡ଼ିବାଲାକୁ ଦେଇଦିଅ। ସିଏ କ'ଣ ମୋ କଥା ଶୁଣୁଛନ୍ତି? ଆଜି ତାଙ୍କୁ କହିବି ଖୁବ୍ ଶୀଘ୍ର ତା'ର ବ୍ୟବସ୍ଥା କରିବେ। ସାଇକେଲ ରହିଲେ ସେ ଆଦୌ ପାଠ ପଢ଼ିବ ନାହିଁ। ରାତି ପାଇ ସକାଳ ହେଲା। ଅଶୋକାଷ୍ଟମୀ ପାଇଁ ସାଧୁବାବୁଙ୍କ ଅଫିସ୍ ଛୁଟି ଥିଲା। ଚା' ପିଇ ସାରି ଘରେ ରହି ପୁଅକୁ ପାଠ ପଢ଼ାଉଥିଲେ। ହଠାତ୍ ପେପର, ଭଙ୍ଗାଲୁହା, ଟିଣ, ପ୍ଲାଷ୍ଟିକ୍ ବିକିବ ଡାକ ବାହାରୁ ଶୁଭିଲା। ସ୍ତ୍ରୀ ସୁନନ୍ଦା ବାଲକୋନିରେ ଥାଇ କବାଡ଼ିବାଲାକୁ ଡାକିଲେ। ଗେଟ୍ ଖୋଲି କବାଡ଼ିବାଲା ଭିତରକୁ ଆସିଲା। ମୂଲଚାଲ ସରିଲା ପରେ ସାଧୁବାବୁ ପେପର, ଖାଲି ବୋତଲ, କିଛି ପ୍ଲାଷ୍ଟିକ୍ ଡବା ଏକ ଜରି ଅଖାରେ ଭର୍ତ୍ତି କରି ତଳକୁ ନେଲେ। ଜିନିଷ ଗୁଡ଼ିକର ଓଜନ ସରିଲା। ସେ ବାବଦକୁ ବାବୁଙ୍କ ହାତକୁ କିଛି ଟଙ୍କା ବଢ଼େଇ ଦେଲା ସେ। ବାବୁ ଆଉ କିଛି ଲୁହା ଲକେଡ଼ି ଜିନିଷ ଅଛି କହିଲା ବେଳେ ସ୍ତ୍ରୀଙ୍କ ଇଙ୍ଗିତରେ ସାଧୁବାବୁ ଧାଇଁଲେ ସାଇକେଲଟିକୁ ଆଣିବାକୁ। ସାଇକେଲଟିକୁ ସଫା କରି ଉପରୁ ତଳକୁ ଆଣିବା ବେଳେ ବିଧବା ମାଙ୍କ ପ୍ରଶ୍ନରେ ସାଧୁବାବୁ ଟିକେ ଅଟକି ଗଲେ। ଆରେ ବାବୁ, ସବୁ ତ ଦେଇଦେଲ, ବାପାଙ୍କର ଶେଷ ସନ୍ତକଟିକୁ ବି ବିକିଦେବାକୁ ମସୁଧା କରିଛ। ତୁମ ବିବେକ ବାଧା ଦେଉନି? ଅନ୍ତତଃ ମୋ ଜୀବଦଶା ଥିବା ଯାଏ ସେଇ ଟିକକ ଥାଉ। ମୁଁ ମଲା ପରେ ତୁମେ ଯାହା କରିବ। ବୋଉର କେଇପଦ କଥା ସାଧୁବାବୁଙ୍କ ମନରେ ପିଲାଦିନ ଘଟଣାକୁ ମନେ ପକାଇ ଦେଲା। କାଲି ଭଳି ଲାଗୁଛି। ଖରା ଛୁଟିରେ ବାପା ଘରେ ନଥିବା ବେଳେ ସେଦିନେ ବାପାଙ୍କ ସାଇକେଲଟିକୁ ଧରି ଗୋଡ଼ଗଳା ଶିଖୁଥିବା ବେଳେ ଚେନ୍ ଖସିଗଲା। ଗାଁ ଠାକୁରାଣୀଙ୍କ ଗଡ଼ିଆ କଡ଼ରେ ପଡ଼ିଗଲେ ସେ। ସପୁରି କଣ୍ଟା ତାଙ୍କ ଦେହରେ ଫୁଟି ରକ୍ତ ବାହାରିଲା। ବାପା ସେଇ ବାଟ ଦେଇ ଫେରୁଥିବା ବେଳେ ତାଙ୍କୁ ଉଠାଇ ସାଷ୍ଟମ କଲେ। ଭୟରେ ସେ ଗୋଟାପଣେ ଥରୁଥିଲେ। ବାପା ଗାମୁଛାରେ ରକ୍ତ ପୋଛି ଦେଇ କହିଲେ, କିଛି ହେଇନି, ଡରେନି। ସାଇକେଲରୁ ଏମିତି ବାରମ୍ବାର ପଡ଼ିଲେ ଯାଇ ଶିଖିବୁ। ଯାହା ଜୀବନରେ ପରାଜୟ ନାହିଁ ସେ ବିଜୟର ସ୍ୱାଦ ଜାଣିବ କେମିତି? ବାବୁ, ଡେରି ହେଉଛି, କୁଆଡ଼େ ଗଲ? କବାଡ଼ିବାଲା ଡାକରେ ସାଧୁବାବୁ ପ୍ରକୃତିସ୍ଥ ହେଲେ। ସାଇକେଲଟିକୁ ନେଇ ତା ଆଗରେ ଥୋଇ ଦେଇ ସାଧୁବାବୁ ପଚାରିଲେ, ଏଇଟା କେତେ ଦାମ ହେବ? ଏଗୁଡ଼ିକ ଲୁହା ଅଛି, ତାକୁ ଖାଲି ଓଜନ କରିବାକୁ ପଡ଼ିବ, ଟିକେ ସମୟ ଲାଗିବ। ସ୍ତ୍ରୀ ସୁନନ୍ଦା କହିଲେ, ସମୟ ଲାଗୁ ପଛେ ପୁରୁଣା ସାଇକେଲଟାକୁ ନେଇଯାଅ, ଘର ଅଳିଆ କରୁଛି। ବାବୁ, ଗୋଟେ କଥା କହିବି, ଖରାପ ଭାବିବ ନାହିଁ। ବାହାରେ ଥିବା ନିଜ ସାଇକେଲଟିକୁ ଦେଖାଇ ସେ କହିଲା, ସେଇଟା ମୋ ବାପାଙ୍କ ସାଇକେଲ। ବାପାଙ୍କ ଯିବା ଆଜକୁ 5 ବର୍ଷ ହେଲାଣି, ହେଲେ ମୁଁ ତାକୁ ଯତ୍ନରେ ରଖିଛି। ସେଇ ସାଇକେଲଟି ମୋ ସାହା ଭରସା। କି ଖରା କି ବର୍ଷା ସବୁବେଳେ ସେ ମୋ ପାଖେ ପାଖେ ଅଛି। ସେ ସାଇକେଲ ନୁହେଁ ତ ମୋ ବାପା ଯେମିତି। ଯଦି ପାରୁଛନ୍ତି ସେ ସାଇକେଲଟିକୁ ସଜାଡ଼ି ଦେଇ ବ୍ୟବହାର କରନ୍ତୁ, ଆପଣଙ୍କ କାମରେ ଆସିବ। କବାଡ଼ିବାଲାର କେଇପଦ କଥା ତାଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କଲା। ସାଧୁବାବୁ ସ୍ଥାଣୁ ପାଲଟି ଗଲେ ଯେମିତି। ଟିକେ ରହିଯାଇ କହିଲେ, ତୁମେ ଯାଅ, ମୁଁ ପରେ କେବେ କହିବି। ସିଏ ଗଲା ପରେ ନିଜକୁ ତା ସହିତ ତୁଳନା କରୁଥିଲେ ସାଧୁବାବୁ।